ए ହେଉଛି ଗୋପାଳପୁରର ବହୁ ପ୍ରତୀକ୍ଷିତ ପଞ୍ଚଦଳ ମେଲଣ। କଟକରୁ ପାରାଦୀପ ଗଲାବେଳେ କଟକଠାରୁ 30 କିଲୋମିଟର ପରେ ପଡ଼େ ଏକ ବିରାଟ ଚନ୍ଦନ ପୋଖରୀ। ଏହି ଚନ୍ଦନ ପୋଖରୀଠାରୁ ଅଳ୍ପ ଦୂରରେ ଅନୁଷ୍ଠିତ ହୁଏ ପୂର୍ଣ୍ଣମୀ ଗଲାର 4 ଦିନ ପରେ ପଞ୍ଚଦଳ ମେଲଣ, ଯେଉଁଥିରେ ଯାଦବ ରାୟ, ଶ୍ୟାମ ରାୟ, ଗଳିଗୋପାଳ, କରହର ଗୋପାଳ ଇତ୍ୟାଦି 6ଟି ଦୋଳ ବିମାନ ଗାଁ ସାରା ବୁଲି ବୁଲି ଭୋଗ ଖାଇ ରାତିରେ ଦୋଳ ମଣ୍ଡପରେ ଆସି ଝୁଲିଥାନ୍ତି। ଏହି ଦୋଳ ମେଲଣରେ ବହୁ ଦର୍ଶକ ଏକଜୁଟ ହୋଇ ଠାକୁରଙ୍କର ଦର୍ଶନ କରିଥାନ୍ତି। ଏହା ବହୁ ପ୍ରାଚୀନ ଏବଂ କଥିତ ଅଛି ଇଂରେଜ ଶାସନ ଅମଳଠାରୁ ଏହି ଦୋଳ ମେଲଣ ଅନୁଷ୍ଠିତ ହୋଇ ଆସୁଅଛି।